ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି ଯାହାକି ଜୁଲାଇ 31 ସୁଦ୍ଧା ମେଟ୍ରିକ୍ ଫଳାଫଳ ବାହାରିବ। ଜୁଲାଇ 31 ତାରିଖ ସୁଦ୍ଧା ବାହାରିପାରେ ଦଶମ ଶ୍ରେଣୀ ପରୀକ୍ଷା ଫଳାଫଳ। ତେବେ ସମ୍ପୂର୍ଣ୍ଣ ଖବରକୁ ଦେଖିବା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ଜୁଲାଇ 31 ତାରିଖ ସୁଦ୍ଧା ବାହାରିପାରେ ଦଶମ ଶ୍ରେଣୀ ପରୀକ୍ଷା ଫଳାଫଳ। ତେବେ ମେଟ୍ରିକ୍ ଖାତା ଦେଖା ସରିଥିବା ବେଳେ ଟାବୁଲେସନ୍ ଚାଲିଛି। ଖୁବ୍ ଶୀଘ୍ର ରେଜଲ୍ଟର ତାରିଖ ଘୋଷଣା କରାଯିବ ବୋଲି ଆଜି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଯୁକ୍ତ 2 ମୂଲ୍ୟାୟନ ନେଇ ସମସ୍ୟା ରହୁଛି। କରୋନା ମହାମାରୀ ପାଇଁ 20 ଜିଲ୍ଲାରେ ସଟ୍ଡାଉନ୍ କଟକଣା ଜାରି ରହିଥିବା କାରଣରୁ ଶିକ୍ଷକମାନେ ମୂଲ୍ୟାୟନ କେନ୍ଦ୍ରକୁ ଆସିପାରୁନାହାନ୍ତି। ତେଣୁ ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖାଯାଇଛି। କିପରି ମୂଲ୍ୟାୟନ ଠିକ୍ ଭାବେ ହେବ ଜିଲ୍ଲାପାଳଙ୍କୁ ସେ ବିଷୟରେ ଅବଗତ କରାଇବେ ବୋଲି ମନ୍ତ୍ରୀ ଦାସ କହିଛନ୍ତି। ଚଳିତ ବର୍ଷ 5.6 ଲକ୍ଷ ଛାତ୍ରଛାତ୍ରୀ ମେଟ୍ରିକ୍ ପରୀକ୍ଷା ଦେଇଥିଲେ। ଓଡ଼ିଶାରେ 2,888 କେନ୍ଦ୍ରରେ ମେଟ୍ରିକ୍ ପରୀକ୍ଷା ହୋଇଥିଲା। 1,000 ସମ୍ବେଦନଶୀଳ କ୍ଷେତ୍ରରେ CCTV ଲଗାଯାଇଥିଲା। ତେବେ ପରୀକ୍ଷା ପରେ 60 କେନ୍ଦ୍ରରେ ଖାତା ଦେଖା ଚାଲିଥିଲା। ଖାତା ଦେଖା ପାଇଁ 15,000 ଶିକ୍ଷକ ନିଯୁକ୍ତି ହୋଇଥିଲେ। ଜୁଲାଇ 31 ସୁଦ୍ଧା ବାହାରିପାରେ ରେଜଲ୍ଟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଖାତା ଦେଖା ସରିଛି, ଟାବୁଲେସନ୍ ଚାଲିଛି। ତେବେ ଖୁବ୍ ଶୀଘ୍ର ଘୋଷଣା ହେବ ତାରିଖ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।